ଆଜି ବହୁତ ଖୁସି ଲାଗୁଛି ଆଜି ଏ ସଫଳତା ପାଇଁ। ଆଉ ମୋ ବାପା ମାଆ ତା ସହିତ ଗୁରୁଜନମାନଙ୍କର ପ୍ରେରଣା ଆଉ ତାଙ୍କର ଇନ୍ସପିରେସନ୍ ପାଇଁ ମୁଁ ଭାବୁଛି ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଆଗକୁ ସରକାର ଯାହା ବି ଦାୟିତ୍ୱ ଦେବେ, ମୋତେ ଯାହା ବି ସର୍ଭିସ୍ ମିଳିବ, ମୁଁ କେମିତି ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିବି ମୁଁ ସେଥିପାଇଁ ଚେଷ୍ଟା କରିବି। ୟା ପୂର୍ବରୁ ମୋର 2017 ସିଭିଲ୍ ସର୍ଭିସ୍ ଏକ୍ଜାମ୍ରୁ ବି ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ରୁ ମୋର ସିଲେକ୍ସନ୍ ହୋଇଥିଲା। ମୁଁ ଏବେ ସେଥିରେ ଟ୍ରେନିଂରେ ମଧ୍ୟ ଅଛି। ଆଉ ତା ଛଡ଼ା ମୋର ଗୋଟେ ଯେ ସବୁବେଳେ ଯେଉଁ ବାପା ମାଆଙ୍କର ବା ରହୁଥିଲା ପ୍ରେରଣା ରହୁଥିଲା କି କେବେ ବି ମାନେ ନିଜର ଡ୍ୟୁଟି ଯେଉଁଟା କର୍ମ ଯେଉଁଟା ସେଇଟା ସବୁବେଳେ କରିଚାଲ, କେବେ ଫଳ ପାଇଁ ଆମେ ଆଶା ରଖନି, ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଫଳ ତୁମକୁ ମିଳିବ। ତ ସେଥିପାଇଁ ମୁଁ 4ଟା ଆଇଟମ୍ ଦେଲେ ବି ମୁଁ ସବୁବେଳେ ମୁଁ ଚେଷ୍ଟା କରିଚାଲିଥିଲି କି ଯାହା ହେବ ନିଶ୍ଚିତ ଭାବରେ ଦିନେ ମୋତେ ସଫଳତା ମିଳିବ। ଆଗକୁ ତ ମୁଁ ଯାହା ବି ମିଳିବ ମୋତେ ସରକାର ଯେଉଁ ବି ଦାୟିତ୍ୱ ଦେବେ, କେଉଁ ଯେଉଁ ବି ସର୍ଭିସ୍ ମିଳିବ, ସେ ସର୍ଭିସ୍ରେ ମୁଁ କେମିତି ମୋର ବେଷ୍ଟ ଦେବାକୁ ମୁଁ ଟ୍ରାଏ କରିବି ଆଉ ଲୋକଙ୍କ ପାଇଁ ଯେମିତି କିଛିଟା କାମ କରିପାରିବି ମୁଁ ଚେଷ୍ଟା କରିବି ସେଥିପାଇଁ।